ଦିଦି, ଏ ଯୋଉ କାଠ ପୋଲ ଅଛି ଏ ଗାଁକୁ ଯେତେବେଳେ ତମେ ବାହା ହେଇକି ଆସିଥିଲ ସେତେବେଳେ ଥିଲା ନା ନାଇଁ? ନାଇଁ ଦିଦି। ସେତେବେଳେ କୁ ସେତେବେଳେ କେମିତି ଆସିଥିଲ? ସେତେବେଳେ ଆମେ ଘାଟି ପାହାଡ଼ ଏପଟେ ଆମର ବାଟ ଥିଲା, ସେପଟେ ଆମେ ଘାଟି ଡେଇଁ ଡେଇଁ ଯାଉଥିଲୁ, ନଦୀ ଏତେ ଲେଖା ଡେଇଁକି ଯାଉଥିଲୁ। ତାପରେ ସମସ୍ତେ ଆମର କମିଟି କରି କରି ଗାଁ ସମସ୍ତେ ଭାଇମାନେ ବାପାମାନେ ସମସ୍ତେ ବସିକି ଆଲୋଚନା କଲେ, ନାଇଁ ଆମେ କାଠ ପୋଲ କରିବା। କାଠ ପୋଲ କଲେ ଆମେ ସାଇକେଲରେ ବି କାଠ ବୁଝାଟେ ଧରିକି ଯିବା, ଆମକୁ ସୁବିଧା ହେବ ଯିବା ଆସିବା ପାଇଁ ବୋଲି ସେ କାଠ ପୋଲ କଲେ। ବହୁତ ବର୍ଷ ହେଲା। ସରକାରୀ ସହାୟତା ମିଳିଛି କି ନାହିଁ? ସରକାରୀ ସହାୟତା କିଛି ମିଳିନି। ଏବେ ଆସିବେ, ଆରମ୍ଭ ହେଲା ନିର୍ବାଚନ, ସମସ୍ତେ ଆସିବେ, ନାଇଁ ଆମେ କରିଦେବୁ, ଆମକୁ ଭୋଟ ଦିଅ ବୋଲି କହିବେ। ଭୋଟ ଦେଲେ ସେମାନେ ସେତିକିରେ ଗଲେ ଆମକୁ ସେମାନେ ଚିହ୍ନି ପାରୁନାହାନ୍ତି। ପୁରା ଆମେ ଭୁବନେଶ୍ୱର ଗଲୁ ମନ୍ତ୍ରୀ ପାଖକୁ। କେଉଁ ମନ୍ତ୍ରୀ? ସେଠି ବି ଆମେ କହିଲୁ ନବୀନ ପଟ୍ଟନାୟକ। ତାଙ୍କ ପାଖକୁ ଯାଇଥିଲ? ହଁ, ତାଙ୍କ ପାଖକୁ ଗଲୁ। ଆମେ ଥରେ ଗଲୁ, ବାପା ମାନେ ବି କେତେ ଥର ଗଲେଣି, ସେଟା ଖାଲି ହଁ ହଁ କହୁଛନ୍ତି, ଆଜି ସୁଦ୍ଧା ହଉନାହିଁ। ଭୁବନେଶ୍ୱର ଗଲେ କେଉଁ ଜାଗାକୁ ଯାଅ? ମୁଖ୍ୟମନ୍ତ୍ରୀଙ୍କର କେଉଁ ପାଖକୁ ଯାଅ? ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯାଇନାହିଁ, ମୁଖ୍ୟମନ୍ତ୍ରୀ ନଥିଲେ, ଖାଲି ପଦ୍ମନାଭକୁ ଭେଟ କଲୁ, ପଦ୍ମ ଇଏ ଦୁବନି କହଁରକୁ ଭେଟ କଲୁ, ତାପରେ ସେମାନଙ୍କ ସହିତ କଥା ହେଲୁ ଆର ଆସିଲୁ। ଆଚ୍ଛା, ଅଞ୍ଚଳର ପ୍ରତିନିଧିଙ୍କୁ ଭେଟିଲେ? ଯଦି ଏଠି ଯଦି ମହିଳାକୁ ପେଟ ପେନ୍ ହେଲା, ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିବ କି ନାହିଁ? ଏପଟେ ଗଲା ବେଳକୁ ଅଧା ବାଟରେ ଛୁଆଳି ହୋଇଯାଉଛି। ପୁଅ ତମେ ହସ୍ପିଟାଲ ଯାଉଥିଲ, ରାସ୍ତାରେ ହେଇଗଲା? ଏଇଟା ତ ଶୁଣୁଥିଲେ, ରାସ୍ତା ଉପରେ ପୁଅ ଜନ୍ମ କରିଛନ୍ତି। ତ ଆମେ ଗୋଟେ ବୋଟେ ପଟେ କହୁଛେ ଜନନୀ ସୁରକ୍ଷା, ଇଏ ହଉଛି ଜନନୀ ସୁରକ୍ଷାର ନଗ୍ନ ଚିତ୍ର। କେମିତି ରାଜ୍ୟ ସରକାର ଆମ ମା ମାନଙ୍କୁ ଏଠି ସୁରକ୍ଷା ଦଉଛନ୍ତି, କେମିତି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଏସବୁ ଚିତ୍ର ଆପଣମାନେ ଦେଖୁଥିଲେ। ତମକୁ ଆମ୍ବୁଲାନ୍ସ ଆସିଲାନି ନେବା ପାଇଁ? ଆମ୍ବୁଲାନ୍ସ ଆସୁ ଆସୁ ପୁରା ଯାଉ ଯାଉ ବାଟରେ ଛୁଆ ଜନ୍ମ ହେଲା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।